ମହାବିଦ୍ୟାଳୟରୁ ଶୁଭୁଛି ଆହେ ତୟାମୂଳ ବିଶ୍ୱବିଖ୍ୟାତି। ପିଲାବେଳେ ସମସ୍ତେ ବିଦ୍ୟାଳୟରେ ପ୍ରାର୍ଥନା ନିଶ୍ଚିତ କରିଥିଲେ। ପ୍ରତିଦିନ ଶିକ୍ଷାଦାନ ଆରମ୍ଭ ପୂର୍ବରୁ ଆହେ ତୟାମୟ ବିଶ୍ୱବିହାରୀ ସଙ୍ଗୀତ ଧ୍ୱନିରେ ବିଦ୍ୟାଳୟ ପରିବେଶ ପ୍ରକମ୍ପିତ ହୋଇଥାଏ। କିନ୍ତୁ ସ୍କୁଲ ପାଠପଢ଼ା ସରିବା ପରେ ହୁଏତ କେହି କେବେ କେମିତି ଏହି ସଙ୍ଗୀତକୁ ଗାନ କରିଥିବେ, କେହି କେହି ଏହାକୁ ଭୁଲି ମଧ୍ୟ ଯିବେନି, କାରଣ ବିଦ୍ୟାଳୟ ସାରି ମହାବିଦ୍ୟାଳୟ ଯିବା ପରେ ଏହି ପ୍ରାର୍ଥନା ହୁଏ ନାହିଁ। ତେବେ ଆଜିକାର ଆଧୁନିକ ସମାଜରେ ଲେଖକ ରାମକୃଷ୍ଣ ନନ୍ଦଙ୍କ ଏହି ସଙ୍ଗୀତ ନିତିଦିନ ଶୁଣିବାକୁ ମିଳୁଛି ମହାବିଦ୍ୟାଳୟରେ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟରେ ନିତିଦିନ ଛାତ୍ରଛାତ୍ରୀ ଶ୍ରେଣୀ ଆରମ୍ଭ ହେବା ପୂର୍ବରୁ ଏହି ସଙ୍ଗୀତ ଗାନ କରୁଛନ୍ତି। ପୁରା ମହାବିଦ୍ୟାଳୟ ପରିସର ଏହି ସଙ୍ଗୀତର ସ୍ୱରରେ ଉତ୍ସ୍ଫୁଟିତ ହୋଇଉଠୁଛି। ଆମେ ପ୍ରତିଦିନ ଆୟୋଧ୍ୟମ ବିଶ୍ୱ ଆୟୋଧ୍ୟମ ସେ ଗୀତ ଆମେ ଗାଉଛୁ। ସେ ଗୀତ ଗାଇବା ଦ୍ୱାରା ମନେ ସକାଳେ ଆମକୁ ଗୋଟେ ଶାନ୍ତି ମିଳୁଛି, ଆଉ ସେ ଗୀତ ଆମକୁ ଭଲ ଲାଗୁଛି। ଆଉ ସେ ଗୀତ ଆମେ ପ୍ରତିଦିନ ସକାଳେ କଲେଜ ଆସିବା ପରେ ଗୋଟେ ପିରିୟଡ଼ ହେବା ଆଗରେ ଆମେ ସେ ଗୀତ ଗାଉଛୁ। ଆଉ ମୁଁ ଚାହୁଁଛି ଯେ ଏ ଗୀତ ସମସ୍ତ କଲେଜରେ ସମସ୍ତେ ଗାଆନ୍ତୁ ଏମିତି ସକାଳେ। ଏଇଟା ଆମ ଓଡ଼ିଶାର ସଂସ୍କୃତି ପରମ୍ପରା, ଏହାକୁ ଯଦି ଆମେ ଭୁଲିଯିବା ତାହେଲେ ଆମ ଓଡ଼ିଶାର ସଂସ୍କୃତିକୁ ଭୁଲିଯିବା ବୋଲି ହେବ। ତେଣୁକରି ଆମେ ସମସ୍ତେ ପ୍ରତିଦିନ ସକାଳେ ଆମେ ଏ ଗୀତ ଗାଇବା ଦରକାର। ଆଉ ଆମେ କଲେଜକୁ ଆସୁ, ବହୁତ ଭଲ ଲାଗୁଛି। ଆଉ ଆମେ ପାଠ ପଢ଼ିବା ଆଗରୁ ଆମ ସ୍ୱାଇଁ ସାର୍ ଶିଖେଇଥିଲେ ପ୍ରାର୍ଥନାଟି, ସେଟା ଆମେ ଗାଉଛୁ। ଆଉ ସେ ପ୍ରାର୍ଥନାଟି ଆହେ ଦୟାମୟ, ସେ ତାହାକୁ ରାମକୃଷ୍ଣ ନନ୍ଦ ଲେଖିଥିଲେ। ଆଉ ଏଇ ପ୍ରାର୍ଥନାଟି ଗାଇଲା ପରେ ଆମକୁ ଶାନ୍ତି ଶୃଙ୍ଖଳା ବହୁତ ମାନେ ବହୁତ କିଛି ଉପରେ ଆମେ ଶିଖିପାରୁଛୁ। ମହାବିଦ୍ୟାଳୟର ଅନ୍ତର୍ନିହିତ ଗୁଣାତ୍ମକ ବିକାଶ କକ୍ଷର ସଂଯୋଜକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିବା ବେଳେ ମହାବିଦ୍ୟାଳୟ କ୍ଷେତ୍ରରେ ଏଭଳି ପଦକ୍ଷେପ ପ୍ରଥମ ଥର ନିଆଯାଇଛି। ତେବେ ଏହି ସଙ୍ଗୀତ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଆଣିଥାଏ ଏବଂ ଏହା ଓଡ଼ିଶା ସାହିତ୍ୟର ଏକ ଅଂଶ, ତେଣୁ ଏହାକୁ ବଞ୍ଚାଇ ରଖିବାକୁ ଏଭଳି ପ୍ରୟାସ ନିଆଯାଇଥିବା ଡକ୍ଟର ସ୍ୱାଇଁ ପ୍ରକାଶ କରିଛନ୍ତି। ଏହି ପ୍ରୟାସ ପାଇଁ ମହାବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷ ଓ ଅଧ୍ୟକ୍ଷା ସହଯୋଗ କରୁଥିବା ବେଳେ ନିତିଦିନ ସକାଳ 8:30ରେ ବିଦ୍ୟାଦାନ ପୂର୍ବରୁ ଏହି ସଙ୍ଗୀତକୁ ଗାନ କରାଯାଉଛି। ଆଗାମୀ ଦିନରେ ଏଭଳି ପ୍ରୟାସ ଅନ୍ୟାନ୍ୟ ମହାବିଦ୍ୟାଳୟରେ ନ୍ୟା କଲେ ଓଡ଼ିଶା ଭାଷା ସଂସ୍କୃତିର ବିକାଶ ହୋଇପାରିବ ବୋଲି କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ମତ ରଖିଛନ୍ତି। ଆମ କ୍ଲାସ ହେବା ପୂର୍ବରୁ ପ୍ରାର୍ଥନାଟା ହୁଏ, ହେଲେ ମୁଁ କହିବା ପାଇଁ ଚାହୁଁଛି ଯେ ସାରା ଓଡ଼ିଶାରେ ଯଦି ଏ ପ୍ରାର୍ଥନାଟା କ୍ଲାସ୍ ପୂର୍ବରୁ ହୋଇଥାଏ ହେଲେ ଆମର ଯେଉଁ କଳା ସଂସ୍କୃତି ଏଇଟା ଆଗେଇବ। ଏହା ଯଦି ଆମ ଓଡ଼ିଶା ସାରା କଲେଜରେ ଏ ଯେଉଁ ପ୍ରାର୍ଥନାଟା ହୁଏ ହେଲେ ଏଇଟା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆବେଦନ କରୁଛି ଯେ ସବୁ ମହାବିଦ୍ୟାଳୟରେ ପ୍ରାର୍ଥନାଟା ହଉ କ୍ଲାସ୍ ପୂର୍ବରୁ। ମାଲକାନଗିରି ମହାବିଦ୍ୟାଳୟରେ କ୍ଲାସ୍ ଆରମ୍ଭ ପୂର୍ବରୁ ପ୍ରତ୍ୟେକ ଦିନ ଆମର ପିଲାମାନଙ୍କୁ ଆମେ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କରିବା ପାଇଁ କହିଛୁ। ଆଉ ପିଲାମାନେ ଖୁସି ମନରେ କରୁଛନ୍ତି। ଏହାଦ୍ୱାରା କରିବା ଦ୍ୱାରା ଆମର ତ ଗୋଟେ ଲୋକ ସାହିତ୍ୟ ଏବଂ ଲୋକକଳା ବଞ୍ଚାଇ ରଖିପାରିବା, ତା ସହିତ ଆମର ଯେଉଁ ହଜିଯାଉଥିବା ସଂସ୍କୃତିକୁ ଆମେ ପୁଣି ଦୋହରାଇ ପାରିବା। ଏହାଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଏକାଗ୍ରତା ଆସୁଛି, ପିଲାମାନେ ଯେଉଁ ବିଚଳିତ ମନ ହେଉଛନ୍ତି ତାଙ୍କେ ପାଠପଢ଼ାରେ ଧ୍ୟାନ ଦେବେ। ଆଉ ଯେଉଁ କଲେଜ ଗୁଡ଼ିକରେ ଏସବୁ ବର୍ତ୍ତମାନ ଆଦର ନେଇଛନ୍ତି ବା ଆଦରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଭିତରେ ଗୋଟେ ଶୈକ୍ଷିକ ପରିବେଶ ଆସିବ, ଯଦ୍ୱାରା ଓଡ଼ିଶାର ସଂସ୍କୃତି ଭରପୁର ଥିବା ତାକୁ ପୁଣି ଆଉଥରେ ବଜାୟ ରଖିପାରିବା ଆମେ। ମାଲକାନଗିରି ମହାବିଦ୍ୟାଳୟ ନିଜର ଶିକ୍ଷାଦାନ ଶୈଳୀକୁ ନେଇ ବେଶ୍ ପରିଚିତ ଥିବାବେଳେ ଏହାର ପରିବେଶ ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବାର ପ୍ରୟାସ ନିହାତି ସ୍ୱାଗତଯୋଗ୍ୟ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।